ହଁ, ହ୍ୟାଲୋ ବାପା। ଇଏ ଆମର ଯେଉଁ ସେମିଷ୍ଟର ଏକ୍ଜାମଟା ହେଇଥିଲା ଏଥର, ତା ରେଜଲ୍ଟଟା ଆସିଯାଇଛି। ହଁ, ଆରେ ପେପର୍ ପୁରା ବଢ଼ିଆ ହେଇଛି, କିଛି ଅସୁବିଧା ନାହିଁ। ଆମର ସେ ଯେଉଁ ଟିଚର୍ ଜଣେ କହୁଥିଲେ, ମୋ ପେପର୍ ଯେଉଁ ମୁଁ ଏକ୍ଜାମଟା ଦେଇଛି, ସେ ଏକ୍ଜାମଟା ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି, ଏକ ନମ୍ବର ଏକ୍ଜାମ ହେଇଛି। ଆଉ ଚାରି ପାଞ୍ଚ ଜଣ ପିଲା ଏମିତି ହେଇଛି। ତ ଆମ ପେପରରୁ ଦେଖିକି ଆମର ଯେଉଁ ଜୁନିୟର ପିଲାମାନେ ଏକ୍ଜାମ ଦେବେ, ତାଙ୍କ ବହିରୁ ପଢ଼େଇବେ। ଆମେ ଯେଉଁ ପେପରରେ ଲେଖିଛୁ ଏନ୍ସର୍ ଗୁଡ଼ା, ସେଇ ଏନ୍ସର୍ ଦେଖିକି ସେ ପିଲାମାନଙ୍କୁ ସେ ପଢ଼େଇବେ। ସେଥିପାଇଁ ଆମକୁ ସେ କହୁଥିଲେ, ଆଉ ଥରେ ଟିକେ ଏକ୍ଜାମଟା ଦେଇ ଦେଇଥାନ୍ତ, ଆଉ ଟିକେ କ୍ରିଏଟିଭିଟି ଦେଖେଇକି ଭଲସେ ଟିକେ ଲେଖିଥାନ୍ତ ଏନ୍ସର୍ଟା, ଆଉ ଯଦି ଭଲ ହେଇପାରିବ, ସେ ଭାବୁଥିଲେ ଟିଚର୍। ଆଉ ମୁଁ ଭାବୁଥିଲି ସେ ଏକ୍ଜାମଟା ଆଉ ଥରେ ଦେଇଦେବି। ନା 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 ନା, ସେସବୁ କିଛି ହେଇନାହିଁ। ଆମର କ'ଣ କହିଲା, ଚାରି ପାଞ୍ଚ ପିଲାଙ୍କୁ ସିଲେକ୍ଟ କରାହେଇଛି। ସେ ଖାଲି ଯାଇକି ଏକ୍ଜାମ ଆଉ ଥରେ ଦେଲେ ପିଲାମାନେ ପୁଣି ପଢ଼ିବେ। ସେଇ ଫିସ୍ ଟିକେ ପଠେଇ ଦେଇଥାନ୍ତ, ଏକ୍ଜାମ ଫିସ୍ଟା। ଆଉ ବହିପତ୍ର ଟିକେ କ'ଣ ଟିକେ ପଢ଼ାପଢ଼ି ଯେଉଁ କରିବି ଆଉ ଥରେ ଏକ୍ଜାମ ପାଇଁ, ସେ ବହିପତ୍ର ପାଇଁ ଟିକେ ପଇସା ପଠେଇ ଦେଇଥାନ୍ତୁ। ନା ନା, ବେଶୀ ନୁହଁ, ଏଇ 500 1000 ପଠେଇ ଦେଇଥିଲେ ଆମେ ଆଉ ଥରେ ଟିକେ ଏକ୍ଜାମଟା ଦେଇ ଦେଇଥାନ୍ତୁ। ଦେଇ ଦେଇକି ପିଲାଙ୍କ ପାଇଁ କରିବା କଥା, ନହେଲେ ସାର୍ କହିଲେ ବୋଲି କରିବା କଥା। ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ହଁ, ମୁଁ କିଣି ଆଣିବି, ବହିଟା କିଣି ଆଣିବି। ହଉ, ରଖିଲି। ଆଜ୍ଞା, ଏକ୍ଜାମ ବଢ଼ିଆ ହେଇଛି, ଏକ୍ଜାମ ପୁରା ମସ୍ତ ହେଇଛି ଆଜ୍ଞା।